Hey guys, welcome back to another video। तो ସାଙ୍ଗମାନେ ଆଜି ଆମ ଓଡ଼ିଶାରେ ରଜ ପର୍ବ ଚାଲିଛି। ତ ଆଜି 3 ଦିନ ପର୍ଯ୍ୟନ୍ତ ରଜ ଚାଲିବ। ତ ଆମେ ତ ବାହାରେ ଅଛୁ, ଆଉ ଆମେ କିଛି ସେଲିବ୍ରେଟ୍ କରିପାରିବୁନୁ। କ'ଣ ସେଲିବ୍ରେଟ୍ କରିବୁ? ପୁଅମାନଙ୍କର କ'ଣ ଅଛି? କିଛି ନାହିଁ। ସବୁ ତ ଝିଅମାନଙ୍କର ପର୍ବ। ରଜ କତରୁ ଇଏ କତରୁ ସବୁ ଝିଅମାନଙ୍କର ପର୍ବ। ଆମର କିଛି ନାହିଁ। ଆମର ଖାଲି ବାହାରେ ରହି ଗଲା ସବୁ ପର୍ବ। ଓଡ଼ିଶାରେ ଯେତିକି ପର୍ବ ଆମେ ସବୁ ମିସ୍ କରିଦେବୁ। ଆଜି ବି ବହୁତ ମିସ୍ କରୁଛୁ। ତ ସେଥିପାଇଁ ଭିଡ଼ିଓଟା ମୁଁ ଆଜି ବହୁତ ମାନେ ଟିକେ ପ୍ୟାଥେଟିକ୍ ଟିକେ କରୁଛି ମୁଁ। ତ ସମସ୍ତେ କମେଣ୍ଟରେ କହିବେ କେମିତି ହେଇଛି। ଆଉ କ'ଣ କହିବି, ଯେହେତୁ ଆଜି ବହୁତ ଘର କଥା ମନେ ପଡ଼ୁଛି, ତ 2-3 ଜଣ ସାଙ୍ଗ ବି ମୋର ଆଜି ଯାଇଛନ୍ତି ଘରକୁ। ତ ବହୁତ ଇଚ୍ଛା ଥିଲା ଘରକୁ ଯିବା ପାଇଁ। ତ ଯେହେତୁ ଯାଇପାରିଲିନି, ତ ରିସେଣ୍ଟଲି ମୁଁ ଯାଇଥିଲି ଘରକୁ। ତ ଛୁଟି ଜାଣିଥିବେ, କମ୍ପାନୀ ଆମର ନୁହଁ, ତ ଛୁଟି ନ ମିଳିବା ହେତୁ ତ ଯାଇପାରିଲିନି। ଆଉ ମୋ ସାଙ୍ଗମାନେ ଯାଇଛନ୍ତି, ତ ସେମାନେ ସବୁ ଯାଇକି ଘର ପହଞ୍ଚି ସାରିଲେଣି। ମୁଁ ଫୋନ୍ କରିଥିଲି ତ ତାଙ୍କୁ, ସେ କହିଲେ ହଁ ଆମେ ପାଖାପାଖି ପହଞ୍ଚିଗଲିଣି। ତ ଟ୍ରେନ୍ ଯେହେତୁ ଟିକେ ଲେଟ୍ ଥିଲା, ତ ସେଥିପାଇଁ ସେମାନେ ପହଞ୍ଚି ପାରିଲେନି। ଯେହେତୁ ପହଞ୍ଚି ସାରିବେଣି, ଫୋନ୍ କରିଥିଲି ପହଞ୍ଚି ସାରିଲେଣି। ଆଉ ମୋର ବହୁତ ମନେ ପଡ଼ୁଛି ଘର କଥା। ଆଜି ସବୁ ମାନେ କ'ଣ, ଆମର ସବୁ ରିଲେଟିଭ୍ସ ଆମର ସବୁ ଆସିଥିଲେ ଆମ ଘରକୁ। ରଜ ଟିକେ ବହୁତ ସ୍ପେଶାଲ୍, ଭଲ ଲାଗେ। ତ ବହୁତ ଦିନ ହେଇଗଲାଣି ମୁଁ ରଜ ମାନେ ଯାଇନାହିଁ ଘରକୁ ରଜ ଟାଇମ୍ରେ। ତ ବାକି ରିମେନିଂ ଟାଇମ୍ରେ ଯାଏ, ତ ସେଇ ଟାଇମ୍ରେ ଯାଇପାରି ନାହିଁ। ଆଜିଠୁ ବହୁତ ମିନିମମ୍ 5 years ବୋଧେ ହେଇଯିବ। ତ ସେଇ ଜିନିଷଟା ମିସ୍ କରୁଛି ଆଜି ବହୁତ। ଘରେ ଥିଲେ ବହୁତ ପିଠାପଣା, ଆମ୍ବ ପଣସ କେତେ କ'ଣ ସବୁ ଖାଇଥାନ୍ତେ। ତ ଆଜି ମୁଁ ଏଠି ଅଛି, ତ ସେଇ ଜିନିଷଟା ମିସ୍ କରିଛି। ଆଉ ମାଆ ବି କହୁଥିଲା ଘରକୁ ଯିବା ପାଇଁ, ତ ଯାଇ ହେଲାନି। ଛାଡ଼, ନେକ୍ସଟ୍ ଇୟର୍ ଦେଖିବି ଯିବା ପାଇଁ ଚେଷ୍ଟା କରିବି, ଟ୍ରାଏ କରିବି। ତ ଯେହେତୁ ଆଉ କ'ଣ କହିବି, ଆଜି ଟିକେ ଇମୋସନାଲ୍ ଭିଡ଼ିଓ ଟିକେ ହେଇଗଲା। ଯେହେତୁ ମୁଁ ଏମିତି ଭିଡ଼ିଓ ବନାଏନି କେବେ ବି। ତ ଯାହା ବି ହଉ, ସେଇ ଜିନିଷଟା ମୁଁ ଆପଣଙ୍କ ସହିତ ସେୟାର୍ କଲି। କ'ଣ ପାଇଁ ସେୟାର୍ କଲି? ଏଇଥିପାଇଁ ଯେ ଯଦି ବାহিରେ ଯେଉଁମାନେ ରହୁଛନ୍ତି, ତ ଏଇ ଜିନିଷଟା କେମିତି ତାଙ୍କ ଭିତରେ ବି ଏଇ ଜିନିଷଟା ଆସୁଥିବ ମନରେ, ସେମାନେ କହିପାରୁନାହାନ୍ତି। ବାକି ମୁଁ ସେଇ ଜିନିଷଟା ସୋସିଆଲ୍ ମିଡ଼ିଆ ଆଗରେ ଆପଣମାନଙ୍କୁ ଜଣାଉଛି। ତ ଆଜି ମୁଁ ଅଛି ଏକାଟିଆ ରୁମ୍ରେ, ଏକାଟିଆ ନୁହଁ, ଆଉ 2 ଜଣ ଅଛନ୍ତି। ସେ ବି ଡ୍ୟୁଟି ପଳେଇଯିବେ, ମୁଁ ଏକୁଟିଆ ରହିବି। ତ ଭାଇ ଆଉ ଜଣେ ପଳେଇଛନ୍ତି ଡ୍ୟୁଟି, କମ୍ପାନୀ ଅଲରେଡ଼ି ପଳେଇ, ଆଉ ଜଣେ ଯାଇଛି ଘରକୁ। ତ ଆଉ 2 ଦିନ ଭିତରେ ଆଉ 2 ଜଣ ଯିବେ। ତ ଆମେ ରୁମ୍ରେ ଆଉ 2 ଜଣ ରହିବୁ। ତ ଆଉ କ'ଣ କହିବି, ଆଜି ବହୁତ ଭଲ ଲାଗୁନି ଆଜି କିଛି। ଯାହା ବି ହଉ, ଆଉ ଆଜି ରୋଷେଇ କ'ଣ ହେବ? ଘରମାନଙ୍କରେ ଏଇନା ପିଠାପଣା, ଆମ୍ବ ପଣସ ସବୁ ଭର୍ତ୍ତି ହେଇଥିବ। ଆମର ଆମ୍ବ ବି ଆସିଛି। ତ ଏଇ ହେଉଛି ଆମ୍ବ, ଦେଖିପାରୁଥିବେ ଆମର ଆମ୍ବ ବି ଆସିଛି। ସେମିତି ନୁହଁ ଯେ ଆସିବନି, ଏଇ ହେଉଛି ଆମ୍ବ ଆସିଛି। ଆଜି ସେମିତି କିଛି ସ୍ପେଶାଲ୍ ନାହିଁ। ତ ମୋର ମାଛ ଏଇ ଅଛି ତରକାରୀ, ମାଛ ଆହୁରି ମାଛ ଭଜା ବି ଅଛି। ଆଜି ରଜର ଆମର ହେଉଛି ଏଇଟା ସ୍ପେଶାଲ୍। ଆଉ କିଛି ସ୍ପେଶାଲ୍ ନାହିଁ, ଏଇଟା ହେଉଛି ସ୍ପେଶାଲ୍। ଆଉ କ'ଣ ପିଠାପଣା ଆମେ ବନେଇ ପାରିବୁ ନା? ଏଇଟା ଘର ନୁହଁ ନା। ତ ଯାହା ବି ହଉ, ବହୁତ କିଛି ସାକ୍ରିଫାଇସ୍ କରିବା ପାଇଁ ପଡ଼ୁଛି। ତ କରିବା ଆମେ, କିଛି କଥା ନାହିଁ। ଯେହେତୁ ଏଟା ଜୀବନ, ତ ସବୁ ଅପ୍ ଆଣ୍ଡ ଡାଉନ୍ସ ରହିବ ସବୁ। ଆସନ୍ତୁ ଦେଖିଆ, ଆମର ତ ଆଉ ଜଣେ ଶୋଇଛନ୍ତି, ଉଠିନାହାନ୍ତି ଏତେ ପର୍ଯ୍ୟନ୍ତ। ପ୍ରକାଶ ଭାଇ ଆମର ଲୁଗା କାଚୁଛନ୍ତି, ଦେଖନ୍ତୁ। ଫ୍ୟାନ୍ ଦିଆ ହେଇ ଲୁଗା କାଚା ହଉଛି, ଦେଖନ୍ତୁ।